नमस्कार फ्रेंड्स, तो पूर्व वीडियो रे आपन बहुत ही बढ़िया रिस्पांस थिला, आपन बहुत बहुत धन्यवाद। ते बहुत ही कमेंट आउछि जे भाई जर्मन सपोर्ट लॉन्ग कोट रो प्राइस केते, लैबराडोर हेवी बोन रो प्राइस केते, एंति सब अलग-अलग कमेंट आउछि। त सब इंडिविजुअल कमेंट रो रिप्लाई गोटे गोटे दबा पके मु भाबली आपन को ये खास वीडियो डी कर देबी, जे वीडियो रे मु आपन को कहबी केउ ब्रीड रो प्राइस आपन को बजेट को नेकी केते रहउछि एवं को ब्रीड को आनकी आपन माने आपन को हिसाब रे रखि परिबे। त आज रो वीडियो डी खास रहउछि, अगो जदि हम वीडियो देखियो चाहचोनी ओडिया पेट दुनिया को सब्सक्राइब करनतो आ पाखरे गोटे बेल आइकन आउछियो जमीले बचे दिं। तेज आरंभ करवा कौ ब्रीडर कुकुर दाम सबुठ वर्तमान आम मार्केट जदि कह साधारण कम अच्छी ते प्रथम आसो भाजी आप जाणी सारे से जर्मन स्पीच जोड़ा को इंडियन स्पीच जन जन कहते हैं आपको कहीदे प्राइस जदि देखा गोटे गोटे जगह जर्मन स्पीच आप 4000 टकर मिल जाए 5000 टकर मिल जाए 6000 टकर मिल जाए। साधारण कुकुर जदि कह देखा बहुत सुंदर होता है, हेयर गुड़िकार लंग होता है, ग्रूमिंग ये आपको ध्यान देव पड़ो। साइज जदि कह बेसी बड़ नुह एवं वेट यार बेसी बड़ नुह, तेणु जदि कह प्राइस जमी कहे आपको 5000 4000 टाँचा 6000 टकरी मिल जाए। फास्ट थी आप जर्मन स्पीच, तापर आसो भाजी आगे कुकुर यहाँ हूँ आपको डेजर्न। डेजर्न प्राइस आपको 10-12000 टाँग भितर रहाकि बहुत ही लोक पसंद करते। डेजर्न गोटे बढ़िया जदि कह बढ़िया ब्रिड्र कुकुर, तेज ये मन रखु डेजर्न कलर अलग अलग अच्छी, जर्मन स्पीच अलग अलग कलर अच्छी। जर्मन स्पीच अच्छी आप व्हाइट अच्छी, ब्लैक अच्छी, मिक्स कलर जर्मन स्पीच पाए से डेजर्न रो ब्लैक पाइपर आगे टैन कलर पाइपर दुटा मुख्यतः कलर आसे। एत व्यतीत मुझे कहूँ जहाँ भी वीडियो में आपको कुकुर प्राइस कह साधारण मो निज एक्सपीरियंस को कहि अलग अलग जगह अलग अलग सेलर कि केनल अलग अलग प्राइस होता पे, तेणु यहाँ आपंक डिपेंड कैर आप जगह आणुँच देखो ये जहाँ भी ब्रीड जो क्वालिटी कथ कौन सब पेट क्वालिटी विषय में आपको सो क्वालिटी आपको प्राइस बहुत ही अधिक आसो। तेज ये आसो भाई आप दुटा कुकुर सजे थार्ड कुकुर आस सब आम घरे घरे परिचित अति प्रिय लैब्राडोर, लैब्राडोर रिट्रीवर जहाँ कहते तेज लैब्राडोर रिट्रीवर प्राइस आपको 10000 टका स्टार्ट हो 10000 12000 15000 18000 पाखापाखी आपको स्टार्ट हो जाए। सब बढ़िया कथ हूँ कुकुर आपंकर जब कह अधिक मात्र कुकुर सब जगह था बहुत लोग पसंद करती। कुकुर बेस आग्रेसीव नेचर नुह, टेम्परमेंट कुकुर बहुत बढ़िया। प्राइस जदि मुझे कहि अलग अलग केनेल सेलर अलग अलग आपने अलग जगह भारी करते व्यक्ति कलर जदि कह लैब्राडोर आपंकर ब्लाक रोचे आप फन कलर रोचे व्हाइट रोचे चॉकलेट रोचे साधारण चार्टा कलर लैब्राडोर ओडिशा देखा मिलता है। ये व्यतीत जदि आप घर छोट छुआ अच्छा आपड़ आणिक रखिपारे नो टेनसन, जदि आप घर कौन ओल्ड एज कि वृद्ध लोक अच्छा आणिक रखिपारे कारण साधारण लैब्राडोर अन्य कुकुर तुलन में फ्रेंडली अधिक होता है जहाँ मुझे निज एक्सपीरियंस कहते हैं। लैब्राडोर पर आस जर्मन सेफर्ड अल्सेशियन, जर्मन सेफर्ड कलर सेमती दुईटा तीन टा मिक्स कलर साधारण होता है। प्राइस जदि कह जर्मन सेफर्ड भी से लैब्राडोर तुलन में सामान रही है 10-12000 टाँग भितर स्टार्टिंग होता है। तेज ये मन रखु लैब्राडोर और जर्मन सेफर्ड दुईजन बॉडी स्ट्रक्चर संपूर्ण रूपे अलग अलग, तेणु आपण डिपेंड कर कुकुर को पसंद करो कुकुर आप घर आणिकी रखिपारे। जर्मन सेफर्ड आने पूर्व आप सब जो भी कौन छुआ आणुँच तर लेग चेक कर बैक जब कह लेग चेक कर भूलते बैक कौन लेग बेंडिंग प्रॉब्लम कि ना से ठीक से चली पार्चे कि ना यहाँ जमी चेक करेंगे। ये व्यतीत जर्मन सेफर्ड सब जो क्वेश्चन बेसी आज भाई कोट भाई जदि लंग कोट आने के पड़ो, मीडियम कोट आने के पड़ो, शॉर्ट कोट आने के पड़ो, तेज देखू आपण मैंने जेकोसी कोट आणुना कहीं जदि कह मीडियम लंग सर्ट पर आउ किए किए कहते सिंगल आउ डबल कोट, तेणु एगुड़क अलग अलग जगह अलग अलग जिनस भारी कर जी जहाँ बुझुच्छे कि आपड़ मैंने कह मुख्यतः दुईटा कोट आम जब कहीदे जदि गोटे हूँ आप सर्ट कोट आउ गोटे हूँ आप लंग कोट। देखो साधारण सर्ट कोट अपेक्षा लंग कोट्र प्राइस टी अधिक रही है कि मन रखु जदि आप लंग कोट आने चाहते खरा दिन साधारण जब कह जर्मन सेफर्ड को आप गोटे भल जदि कह टेम्परेचर जर्मन सेफर्ड को जब कह गए मिनिमम एति टेम्परेचर दरकार कारण खरा दिन आम जानते हैं ओडिशा जमी ह्यूमिडिटी बढ़ुची खरा बढ़ुची बेले बेले 45 टेम्परेचर पड़ू, तेणु आप लंग कोट जर्मन सेफर्ड आने चाहते आपको पकेट रू पैसा अधिक जीव तो जीव कि तार केयरिंग आपको अधिक ना पड़ो जेहतु साधारण लंग कोट आपको ग्रूमिंग हो पैकिंग हो कि केयरिंग हो टे अधिक देखादेखा करा पड़ो। लंग कोट्र प्राइस आपको जब कह अलग अलग जगह अलग अलग होता है कि आप मिनिमम जाणनी आप 20000 प्लस पड़ी जदि आपने गोटे लंग कोट्र कुकुर आनुंच जर्मन सेफर्ड। तापर आसो भाई आप गोल्डन रिट्रीवर जमी लैब्राडोर गोल्डन रिट्रीवर जब कह पाखापाखि दुजन जब बॉडी स्ट्रक्चर फिजिकल एट्रिब्यूशन कह पाखापाखि सामान होता है कि आप देखिए
ଆପଣଙ୍କର ଲାବ୍ରାଡର କୋଟ୍ ବହୁତ ଛୋଟ ହୋଇଥାଏ, ଛୋଟ ଛୋଟ ହୋଇଥାଏ, କିନ୍ତୁ ଯଦି ଗୋଲ୍ଡେନ୍ ରିଟ୍ରିଭର୍ କହିବା କୋଟ୍ ଗୁଡ଼ିକ ଲମ୍ବା ହୋଇଥାଏ। ଏବଂ ଏଇଠି ମନେ ରଖନ୍ତୁ ଲାବ୍ରାଡର ଗୋଲ୍ଡେନ୍ ରିଟ୍ରିଭର୍ କଲର୍ ମଧ୍ୟ ଅଲଗା ହୋଇଥାଏ, ଯେହେତୁ ଗୋଲ୍ଡେନ୍ ରିଟ୍ରିଭର୍ ତା ନାଁ ଗୋଲ୍ଡେନ୍ ରିଟ୍ରିଭର୍, ତେଣୁ ଗୋଲ୍ଡେନ୍ କଲର୍ ତ ଅବଭିୟସ୍ଲି ହେବ। ଏତେ ବ୍ୟତୀତ ହ୍ୱାଇଟ୍ କଲର୍ ମଧ୍ୟ ମିଳେ, ହ୍ୱାଇଟ୍ କଲର୍ ଗୋଲ୍ଡେନ୍ ରିଟ୍ରିଭର୍ ସାଧାରଣତଃ ବହୁତ କମ୍ ଜାଗାରେ ଥାଏ, କିନ୍ତୁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ କାରଣ ଛୁଆ ଯେତେବେଳେ ହୋଇଥିବେ ଆପଣମାନେ ଜାଣିପାରିବେନି ସେ ଛୁଆଟି ଗୋଲ୍ଡେନ୍ ହେବ କିମ୍ବା ହ୍ୱାଇଟ୍ ହେବ। ବେଳେବେଳେ ଆମେ ମଧ୍ୟ ନିଜେ ଦେଖିଛୁ ଯେ ଗୋଲ୍ଡେନ୍ ଆଉ ହ୍ୱାଇଟ୍ କଲର୍ ବାପା ମାଆ ଠୁ ଯଦି କହିବା ସବୁତକ ଗୋଲ୍ଡେନ୍ ବେଳେବେଳେ ବାହାରି ପାରନ୍ତି କିମ୍ବା ଗୋଟେ ହ୍ୱାଇଟ୍ ଚାରିଟା ଗୋଲ୍ଡେନ୍ ବାହାରି ପାରନ୍ତି, ତେଣୁ ଏଗୁଡ଼ିକ ଆପଣଙ୍କୁ ଦେଖିବାକୁ ପଡ଼ିବ। ପ୍ରାଇସ୍ ଯଦି ଆସିଯାଇପାରି ପ୍ରାଇସ୍ ଆପଣଙ୍କୁ ଏଇଠି ମନେ ଦେଖନ୍ତୁ 15,000-18,000 ଭିତରେ ପଡ଼ିବ ଯଦି ଆପଣମାନେ ଗୋଲ୍ଡେନ୍ ରିଟ୍ରିଭର୍ ଆଣୁଛନ୍ତି। ଆଉ ଗୋଟେ ମେନ୍ କଥା କହିବାକୁ ଭୁଲି ଯାଇଛି, ବେଳେବେଳେ ଗୋଟେ ଗୋଟେ ଜାଗାରେ ମେଲ୍ ଫିମେଲ୍ର ପ୍ରାଇସ୍ ଅଧିକ ଏବଂ କମ୍ ମଧ୍ୟ ହୋଇଥାଏ। ଗୋଟେ ଗୋଟେ ଜାଗାରେ ମେଲ୍ର ପ୍ରାଇସ୍ ଫିମେଲ୍ଠୁ ଅଧିକ ହୋଇଥାଏ, ଗୋଟେ ଗୋଟେ ଜାଗାରେ ଫିମେଲ୍ର ପ୍ରାଇସ୍ ମେଲ୍ଠୁ ଅଧିକ ହୋଇଥାଏ, ତେଣୁ ଏଇଟା ମଧ୍ୟ ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣ ମେଲ୍ ଆଣିବାକୁ ଚାହୁଁଛନ୍ତି କି ଫିମେଲ୍ ଆଣିବାକୁ ଚାହୁଁଛନ୍ତି। ତେଣୁ ବେଶୀ ନାହିଁ, ପ୍ରାଇସ୍ 3,000-5,000 ଭିତରେ ଡିଫରେନ୍ସ ହୋଇପାରେ। ସବୁ ପେଟ୍ କ୍ୱାଲିଟି କହୁଛି, ତେଣୁ ଗୋଲ୍ଡେନ୍ ରିଟ୍ରିଭର୍ ଯଦି ଗୋଟେ ପେଟ୍ କ୍ୱାଲିଟିର ଆଣିବାକୁ ଚାହୁଁଛନ୍ତି ଆପଣଙ୍କୁ ମିନିମମ୍ 15,000-18,000 ଭିତରେ ପଡ଼ିବ କିମ୍ବା ମ୍ୟାକ୍ସିମମ୍ 20,000 ଭିତରେ ଆପଣଙ୍କର ପଡ଼ିବ। ଗୋଲ୍ଡେନ୍ ରିଟ୍ରିଭର୍ ପରେ ଆସୁଛି ଆପଣଙ୍କ ରଟ୍ୱେଲର୍। ରଟ୍ୱେଲର୍ ଆପଣମାନେ ଜାଣିଥିବେ ସାଧାରଣତଃ ଜବରଦସ୍ତ ଗାର୍ଡ ଡଗ୍ ହୋଇଥାଏ, ଦେଖିବାକୁ ବହୁତ ହି ଆଗ୍ରେସିଭ୍ ହୋଇଥାଏ, ମୁଣ୍ଡ ବହୁତ ହି ବଢ଼ିଆ ହୋଇଥାଏ। ଯେଉଁମାନେ ଟିକେ ଷ୍ଟ୍ରଙ୍ଗ କୁକୁର ଗୋଟେ ଗାର୍ଡ ଡଗ୍ ଚାହୁଁଛନ୍ତି, ଗାର୍ଡିଂ ପର୍ପସ୍ରେ ଗୋଟେ କୁକୁର ଆଣିବାକୁ ଚାହୁଁଛନ୍ତି, ଆପଣ ରଟ୍ୱେଲର୍ ଆଣିପାରିବେ। ରଟ୍ୱେଲର୍ ପ୍ରାଇସ୍ ମଧ୍ୟ ଆପଣଙ୍କୁ 16,000-18,000 ଭିତରେ ପଡ଼ିବ, ଗୋଟେ ଗୋଟେ ଜାଗାରେ ଆପଣଙ୍କୁ 14,000-12,000 ଟଙ୍କାରେ ମଧ୍ୟ ମିଳିଯିବ। କିନ୍ତୁ ମୁଁ କହିବି ସବୁଠୁ ଶସ୍ତା ଯାଆନ୍ତୁନି, ଗୋଟେ ମିଡ଼ିୟମ୍ ରେଞ୍ଜ ଭିତରେ ରୁହନ୍ତୁ, ଯାହାଫଳରେ ଆପଣଙ୍କୁ ସବୁଠୁ ଖରାପ ମଧ୍ୟ ମିଳିବନି କି ଆପଣ ଯେଉଁ ଅଧିକ ଭଲ ପାଇଁ ଚାହୁଁଛନ୍ତି ଆପଣଙ୍କ ପକେଟ୍ରୁ ଅଧିକ ପଇସା ଯିବନି, ତେଣୁ ଗୋଟେ ମିଡ଼ିୟମ୍ ଭିତରେ ଆପଣ ରୁହନ୍ତୁ। ରଟ୍ୱେଲର୍ ପ୍ରାଇସ୍ ଆପଣଙ୍କୁ 15,000-18,000-20,000 ଟଙ୍କା ଭିତରେ ମିଳିଯିବ। ଏତେ ବ୍ୟତୀତ ଏଇଠି ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ ରଟ୍ୱେଲର୍ ମେଲ୍ ଫିମେଲ୍ ପ୍ରାଇସ୍ ଅଲଗା ଅଲଗା ଟିକେ ଅଧିକ ବ୍ରିଡ଼୍ ତୁଳନାରେ ଯଦି କହିବା ଟିକେ କମ୍ ବେଶୀ ମଧ୍ୟ ହୋଇଥାଏ। ଆଉ ରଟ୍ୱେଲର୍ ଆଣିଲାବେଳେ ସବୁବେଳେ ମନେ ରଖିବେ ଆପଣଙ୍କ ଘରେ କେତେ ଜଣ ମେମ୍ବର୍ ଅଛନ୍ତି ଏବଂ ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି ତେବେ ଏଇଟା ଆପଣଙ୍କର ଦାୟିତ୍ୱ ରହିବ କି ଆପଣ ଯେଉଁ ରଟ୍ୱେଲର୍ ଆଣୁଛନ୍ତି କିପରି ଟ୍ରେନିଂ ଦେବେ, କିପରି ତା'ର ଯେଉଁ ଆଗ୍ରେସିଭନେସ୍ ଅଛି କିମ୍ବା ଟେମ୍ପରମେଣ୍ଟ ଅଛି ଆପଣ ତାକୁ କଣ୍ଟ୍ରୋଲ୍ କରିକି ରଖିବେ। ରଟ୍ୱେଲର୍ ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଲି। ରଟ୍ୱେଲର୍ ପରେ ଆସିବା ଭାରି ଆଉ ଗୋଟେ କୁକୁର ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି, ଛୋଟ ବ୍ରିଡ଼୍ ଯେଉଁଟା ପଗ୍। ପଗ୍ର ପ୍ରାଇସ୍ ଯଦି କହିବା ସେମିତି ଆପଣଙ୍କୁ 15,000-18,000 ଟଙ୍କା ଭିତରେ ମିଳିଯିବ, ଗୋଟେ ଗୋଟେ ଜାଗାରେ 12,000-14,000 ଟଙ୍କା ମଧ୍ୟ ଥାନ୍ତି। ଏବଂ ପଗ୍ର କଲର୍ ମଧ୍ୟ ଦୁଇଟା ହୋଇଥାଏ, ବୋଧେ ଗୋଟେ ଫନ୍ ଟାଇପ୍ର ହୋଇଥାଏ ଆଉ ଗୋଟେ ବ୍ଲାକ୍ କଲର୍ର ପଗ୍ ହୋଇଥାଏ, ତେଣୁ ପଗ୍ ମଧ୍ୟ ଆଣିବାକୁ ଚାହୁଁଛନ୍ତି ଯଦି ଯେଉଁମାନଙ୍କ ଛୋଟ ବ୍ରିଡ଼୍ ଦରକାର, କମ୍ ପଇସା ଗୋଟେ ଭଲ ବଜେଟ୍ ଭିତରେ ଗୋଟେ ବଢ଼ିଆ ବ୍ରିଡ଼୍ ଦରକାର, ଆପଣମାନେ ପଗ୍ ଆଣିପାରିବେ। ପଗ୍ ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଲି। ତେବେ ପଗ୍ ପରେ ଆସୁଛି ଯଦି ଆପଣଙ୍କ ବିଗଲ୍, ବିଗଲ୍ ପ୍ରାଇସ୍ ମଧ୍ୟ ସେହି ସାଧାରଣତଃ 20,000-25,000 ଟଙ୍କା ଭିତରେ ରହିଥାଏ। ବିଗଲ୍ର କଲର୍ ମଧ୍ୟ ଦୁଇଟା ହୋଇଥାଏ, ମିକ୍ସ କଲର୍, ତେଣୁ ବିଗଲ୍ କଲର୍ ଆପଣଙ୍କୁ 20,000-20,000 ବିଗଲ୍ ପ୍ରାଇସ୍ ଯଦି କହିବା 20,000-25,000 ଟଙ୍କା ଭିତରେ ମିଳିଯିବ। ସବୁ ପେଟ୍ କ୍ୱାଲିଟିର କହୁଛି। ବିଗଲ୍ ପରେ ଆସିବ ଯଦି ଯେଉଁ ବ୍ରିଡ଼୍ ଯେଉଁଟାକି ଅଧିକ ଲୋକ ବର୍ତ୍ତମାନ ପସନ୍ଦ କରୁଛନ୍ତି ସେଇଟା ହେଉଛି ସେଣ୍ଟ ବର୍ନାର୍ଡ। ସାଧାରଣତଃ ବହୁତ ହି ବଡ଼ ବ୍ରିଡ଼୍ ହୋଇଥାଏ, ପଇସା ମଧ୍ୟ ଆପଣଙ୍କୁ ମୁଁ କହିଦେଉଛି ଆପଣଙ୍କୁ 20,000-25,000 ଟଙ୍କା ଭିତରେ ମିନିମମ୍ ଯଦି କହିବା ଗୋଟେ ପେଟ୍ କ୍ୱାଲିଟିର ମିଳିଯିବ ସେଣ୍ଟ ବର୍ନାର୍ଡ଼। ସେଣ୍ଟ ବର୍ନାର୍ଡ଼ ରଖିବାକୁ ଅଧିକ ଲୋକ ପସନ୍ଦ କରନ୍ତି କାରଣ ଦେଖିବାକୁ ବହୁତ ହି ହ୍ୟୁଜ୍ ହୋଇଥାଏ, ତା ଯଦି କହିବା କୋଟ୍ କ୍ୱାଲିଟି ମଧ୍ୟ ବହୁତ ହି ବଢ଼ିଆ ହୋଇଥାଏ। ଏବଂ ତା କଲର୍, କଲର୍ ହ୍ୱାଇଟ୍ କଲର୍ ବ୍ରାଉନ୍ କଲର୍ ମିକ୍ସ ହୋଇଥାଏ, ଦେଖିବାକୁ ବହୁତ ହି ସୁନ୍ଦର ହୋଇଥାଏ। ତେଣୁ ଆପଣମାନେ ମନେ ରଖନ୍ତୁ ସେଣ୍ଟ ବର୍ନାର୍ଡ଼ ଯଦି ଆଣିବାକୁ ଚାହୁଁଛନ୍ତି ଖରାଦିନ ତାକୁ ଟିକେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ କାରଣ ସେଣ୍ଟ ବର୍ନାର୍ଡ଼ ଯେହେତୁ ହେଉଛି ଲାର୍ଜ ବ୍ରିଡ଼୍ର ଡଗ୍, ଏତଦ୍ ବ୍ୟତୀତ ତା'ର ଯେଉଁ କୋଟ୍ କ୍ୱାଲିଟି ଅଛି ଏଠି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତାକୁ ଟିକେ ଖରା ଅଧିକ ଯଦି କହିବା ସାଧାରଣତଃ ଅନ୍ୟ ବ୍ରିଡ଼୍ ତୁଳନାରେ ସେଣ୍ଟ ବର୍ନାର୍ଡ଼ ଆମ ଇଣ୍ଡିଆ କିମ୍ବା ଓଡ଼ିଶା ଟେମ୍ପରେଚର୍କୁ ଏତେ ସହିପାରିବନି, ତେଣୁ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରିବ। ଯଦି ବି ଆପଣମାନେ ସେଣ୍ଟ ବର୍ନାର୍ଡ଼ ଆଣିବାକୁ ଚାହୁଁଛନ୍ତି ଖରାଦିନ ମନେ ରଖନ୍ତୁ ତାକୁ ଏସିରେ ଯେମିତି ହେଲେ ରଖିବେ, ଜମା ବି ଆପଣମାନେ ବାହାର କରିବେନି। ସେଣ୍ଟ ବର୍ନାର୍ଡ଼ ପ୍ରାଇସ୍ କହିସାରିଲା ପରେ ଆସିବ ଭାରି ଆପଣଙ୍କ ଆଉ ଯେଉଁ କୁକୁର ସେଇଟା ହେଉଛି ଗ୍ରେଟ୍ ଡେନ୍। ଗ୍ରେଟ୍ ଡେନ୍କୁ ବହୁତ ଲୋକ ପସନ୍ଦ କରନ୍ତି ତା ସାଇଜ୍ ପାଇଁକା, ତା'ର ଯେଉଁ ଫିଜିକାଲ୍ ଷ୍ଟ୍ରକ୍ଚର୍ ଅଛି ସେଥିପାଇଁକା, ଆଉ ତା'ର ଯେଉଁ କାନ କ୍ରପିଂ ହୋଇଥାଏ ସେଥିପାଇଁକା ମଧ୍ୟ ପସନ୍ଦ କରନ୍ତି। ଗ୍ରେଟ୍ ଡେନ୍ ଯଦି ଆପଣମାନେ ଆଣିବାକୁ ଚାହୁଁଛନ୍ତି ଆପଣଙ୍କୁ ସେଇ ମୁଁ ଆପଣଙ୍କୁ କହିଦେଉଛି 22,000-26,000-28,000 ଟଙ୍କା ଭିତରେ ଗୋଟେ ଭଲ ପେଟ୍ କ୍ୱାଲିଟିର ମିଳିଯିବ। କିନ୍ତୁ ମନେ ରଖନ୍ତୁ ଏଠି ଯଦି ଗ୍ରେଟ୍ ଡେନ୍ ଆଣିବାକୁ ଚାହୁଁଛନ୍ତି ଆପଣଙ୍କ ଜାଗା ବହୁତ ଦରକାର କାରଣ ଯେହେତୁ ବଡ଼ ବ୍ରିଡ଼୍ର କୁକୁର, ତେଣୁ ଆପଣଙ୍କୁ ଜାଗା ସହିତ ଆପଣମାନେ ତାକୁ କିପରି ଟ୍ରେନିଂ ଦେବେ, ତା ଟେମ୍ପରମେଣ୍ଟକୁ କିପରି ଭାବେ କଣ୍ଟ୍ରୋଲ୍ କରିବେ, ଏସବୁ ବିଷୟରେ ମଧ୍ୟ ଆପଣମାନେ ଧ୍ୟାନ ରଖିବା ଦରକାର, ଯାହାଫଳରେ ସେ କୁକୁରଟି ଆପଣଙ୍କୁ ଯଦି କହିବା କୁକୁରଟି ବେଶୀ କଷ୍ଟ ପାଇବନି ଏବଂ ଆପଣ ମଧ୍ୟ ବେଶୀ କଷ୍ଟ ପାଇବେନି। ତେଣୁ ସବୁବେଳେ ମନେ ରଖନ୍ତୁ ଯେକୌଣସି ବଡ଼ ବ୍ରିଡ଼୍ର କୁକୁର ଆଣୁଛନ୍ତି ସଫିସିଏଣ୍ଟ ଜାଗା ପ୍ରଥମେ ରଖନ୍ତୁ। ତେବେ ଦେଖନ୍ତୁ ଗ୍ରେଟ୍ ଡେନ୍ ପରେ ଆଉ ଗୋଟେ କୁକୁର ଅଛି, ସେଇଟା ହେଉଛି ପୋମେରିଆନ୍। ସାଧାରଣତଃ ଯଦି କହିବା ଆମ ଜର୍ମାନ୍ ସ୍ପିଚ୍ ଆଉ ପୋମେରିଆନ୍ ଯଦି ବହୁତ ଲୋକ ଦେଖନ୍ତି ଛୁଆବେଳେ କନଫ୍ୟୁଜ୍ ହୋଇଯାଆନ୍ତି, କିନ୍ତୁ ମନେ ରଖନ୍ତୁ ଜର୍ମାନ୍ ସ୍ପିଚ୍ ଅଲଗା ଆପଣଙ୍କର ପୋମେରିଆନ୍ ଅଲଗା,
ପୋମେରିଆନ୍ ଆପଣଙ୍କର ରହୁଛି କଲ୍ଚର୍ ପୋମେରିଆନ୍ ରହୁଛି, ଟିକପ୍ ପୋମେରିଆନ୍ ରହୁଛି, ଅଲଗା ଅଲଗା ପୋମେରିଆନ୍ ରହୁଛି। ସାଧାରଣତଃ ଯଦି କହିବା ଆମ ପୋମେରିଆନ୍ର ପ୍ରାଇସ୍, ଯଦି କହିବା ଆପଣମାନେ ଗୋଟେ କଲ୍ଚର୍ ପୋମେରିଆନ୍ ଆଣୁଛନ୍ତି ଆପଣଙ୍କୁ 25,000-30,000 ଭିତରେ ପଡ଼ିବ। କଲର୍ ଆପଣଙ୍କ ସେଇ ବ୍ରାଉନ୍ ରହିବ, ହ୍ୱାଇଟ୍ ରହିବ, ଆଉ ଗୋଟେ ଗୋଟେ ଜାଗାରେ ବ୍ଲାକ୍ ମଧ୍ୟ ଏଠି ରହିଯାଉଛି। ତେଣୁ ଆପଣଙ୍କୁ 25,000-30,000 ଦେଇକି ଯଦି ଗୋଟେ ଟଏ ବ୍ରିଡ଼୍ର ଛୋଟ କୁକୁର, ସୁନ୍ଦରିଆ ଗୁଲୁଗୁଲିଆ କୁକୁର ଆଣିବାକୁ ଚାହୁଁଛନ୍ତି, ତେବେ ଏଠି ଆପଣଙ୍କୁ ପୋମେରିଆନ୍ ଯେମିତି ହେଲେ କିଣନ୍ତୁ। ତେବେ ଆସିଲା ଭାରି ବଜେଟ୍ ଆପଣଙ୍କର 30,000 ଉପରେ, 30,000 ଭିତରେ ଆପଣ କେଉଁ କୁକୁର ଆଣିପାରିବେ 30,000 ଉପରକୁ। ତେବେ ଦେଖିବା ଭାରି ଆପଣଙ୍କର ହେଉଛି ମାଷ୍ଟିଫ୍, ବୁଲ୍ମାଷ୍ଟିଫ୍। ବୁଲ୍ମାଷ୍ଟିଫ୍ ମଧ୍ୟ ଆପଣଙ୍କୁ ଯଦି କହିବା 30,000-40,000 ଭିତରେ ମିଳିଯିବ। କିନ୍ତୁ ମନେ ଦେଖନ୍ତୁ, ଆପଣମାନେ ଯେତେବେଳେ ବି କୌଣସି ବଡ଼ ବ୍ରିଡ୍ ଆଣୁଛନ୍ତି ତା'ର ହେଲ୍ଥ କଣ୍ଡିସନ୍ ଟିକିଏ, ସାଧାରଣତଃ ଯଦି କହିବା ଟଏ ବ୍ରିଡ୍ଠୁ ଟିକିଏ ବେଶୀ, ଯଦି କହିବା ନାଜୁକ, ଯେଉଁଟା କହିବା ଟିକିଏ ନାଜୁକ ଟାଇପ୍ର ହୋଇଥାଏ। କାରଣ ସାଧାରଣତଃ ଛୋଟ ବ୍ରିଡ୍ ଅପେକ୍ଷା ବଡ଼ ବ୍ରିଡ୍ କୁକୁରକୁ ଟିକିଏ ଅଧିକ ଡିଜିଜ୍ ହେବାର ସମ୍ଭାବନା ଥାଏ। ତେଣୁ ଆପଣମାନେ ସେଗୁଡ଼ିକ ଉପରେ ମଧ୍ୟ ଧ୍ୟାନ ରଖନ୍ତୁ ଯେ କିପରି ଭାବେ ଆପଣ ତା'ର କେୟାର୍ ନେଇପାରିବେ, କିପରି ଭାବେ ଆପଣ ତା ବିଷୟରେ ଜାଣିପାରିବେ। ଗୋଟେ ବ୍ରିଡ୍କୁ ଆଣିବା ପୂର୍ବରୁ ଭଲସେ ଷ୍ଟଡି କରନ୍ତୁ, 3 ମାସ ହଉ 6 ମାସ ହଉ ଭଲସେ ଷ୍ଟଡି କରନ୍ତୁ, ଆଉ ଜମା ବି ତର୍ତ୍ତର ହୁଅନ୍ତୁନି। ତେବେ ଆଜି ଥିଲା ମିନିମମ୍ ମୁଁ ଆପଣଙ୍କୁ 30,000 ଭିତରେ, 30,000 ରେଞ୍ଜ ଭିତରେ ଆପଣଙ୍କୁ କହିଦେଲି କେଉଁ କେଉଁ କୁକୁର ଆପଣମାନେ ମୁଖ୍ୟତଃ ଆଣିପାରିବେ। ତେବେ ଆଜିର ଭିଡ଼ିଓରେ ମୋତେ ଆଶା ଲାଗୁଛି ଆପଣଙ୍କୁ କିଛିଟା ତ ଆନ୍ସର୍ ମିଳିଯାଇଥିବ। ଯେଉଁମାନେ ଆଗକୁ ଆହୁରି ଅଧିକ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ପିଢ଼ି ନ୍ୟୁଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ କମେଣ୍ଟ ଯେମିତି ହେଲେ ପଚାରନ୍ତୁ, ମୁଁ ଏମିତି ଭିଡ଼ିଓ କରିବି କିମ୍ବା ଆପଣଙ୍କୁ ଇଣ୍ଡିଭିଜୁଆଲି ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଆଗକୁ କେମିତି ଆମ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟେ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର୍ କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ଆଜି ପାଇଁ ମୁଁ ରହିଲି, ନମସ୍କାର।